ଓଡ଼ିଆ ଡକ୍ 2.0କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ଆଉ ପାଆନ୍ତୁ ଲାଟେଷ୍ଟ ଅପଡେଟ୍ ଓଡ଼ିଶା ବିଷୟରେ। ଦାନକୁ ଆମ ଭାରତୀୟ ପୁରାଣ ଶାସ୍ତ୍ରରେ ଏକ ଶ୍ରେଷ୍ଠ କାର୍ଯ୍ୟ ବୋଲି କୁହାଯାଏ। ଦାନ କରିବା ଦ୍ୱାରା ଆମର ଧର୍ମ ହୋଇଥାଏ ବୋଲି ବିଶ୍ୱାସ ରହିଛି। କଥାରେ ଅଛି, ଦେଇଥିଲେ ପାଇ। ଯଦି ଆମେ କାହାକୁ କିଛି ଦେଇଥାଉ, ତେବେ ଭଗବାନ ଆମକୁ ତାଙ୍କ ଆଶୀର୍ବାଦ ଦିଅନ୍ତି ଏବଂ ଆମର କୌଣସି ଅଭାବ ରଖନ୍ତି ନାହିଁ। ଶାସ୍ତ୍ର ଅନୁସାରେ ଦାନକୁ ନେଇ ଅନେକ ନୀତି ନିୟମ ଗୁଡ଼ିକ ରହିଛି। କେଉଁ ଜିନିଷ ଦେବା ଦ୍ୱାରା ଶୁଭ ହୁଏ, କେଉଁ ଜିନିଷ ଦେବା ଦ୍ୱାରା ଅଶୁଭ ଫଳ ମିଳିଥାଏ, ତାହା ବିଷୟରେ ଉଲ୍ଲେଖ କରାଯାଇଛି। ତେବେ ମୁଁ ଆଜି ଆପଣଙ୍କୁ ବତେଇବି ଶାସ୍ତ୍ର ଅନୁସାରେ କେଉଁ ଜିନିଷ ଦାନ କରିବା ଦ୍ୱାରା ବିପତ୍ତି ମାଡ଼ି ଆସିଥାଏ। ଆସନ୍ତୁ ଜାଣିବା ସେଇ ଜିନିଷ ଗୁଡ଼ିକ। ଅନ୍ନଦାନକୁ ଏକ ମହତ କାମ ବୋଲି କୁହାଯାଏ। ଭୋକିଲାକୁ ଅନ୍ନଦାନ କଲେ ସ୍ୱର୍ଗ ପ୍ରାପ୍ତି ମିଳେ, କିନ୍ତୁ ଯଦି ବସି ଏବଂ ଅଇଁଠା ଖାଦ୍ୟ ଦାନ କଲେ, ତେବେ ସେ ଘରେ ଘୋର ଅଭାବ ଦେଖାଯିବ। ତାହା ସହ ବ୍ୟକ୍ତିଙ୍କୁ ଆର୍ଥିକ ଅନଟନର ସାମ୍ନା କରିବାକୁ ପଡ଼ିଥାଏ। କେବେ କୌଣସି ବ୍ୟକ୍ତିଙ୍କୁ ଲୁହା ଜିନିଷ କିମ୍ବା ଧାରୁଆ ଜିନିଷ ଦାନ କରନ୍ତୁ ନାହିଁ। ଏହା କରିଲେ ଆପଣ ଧାର କରଜରେ ବୁଡ଼ିଯିବାର ସମ୍ଭାବନା ରହିଛି ବୋଲି ବିଶ୍ୱାସ କରାଯାଏ। ବାସନ କୁସନ କାହାକୁ ଦାନ କରିବା ଉଚିତ ନୁହେଁ। ଏହା କରିଲେ ଘରୁ ସୁଖ ଶାନ୍ତି ଚାଲି ଯାଇଥାଏ, ତାହା ସହ ଘରେ କଳହ ସୃଷ୍ଟି ହୋଇଥାଏ। କେବେ କାହାକୁ ଝାଡ଼ୁ ଦାନ କରନ୍ତୁ ନାହିଁ। ଏହା ଆପଣଙ୍କ ସର୍ବନାଶ କରିପାରେ, କାରଣ ଏହାଦ୍ୱାରା ଧନହୀନ ଏବଂ କ୍ଷତି ସହିବା ଭଳି ପରିସ୍ଥିତି ଉପୁଜିଥାଏ। କେବେ ବି ମଧ୍ୟ ପିନ୍ଧା ଲୁଗା କାହାକୁ ଦାନ କରନ୍ତୁ ନାହିଁ। ଏହାଦ୍ୱାରା ଦଶା ଖରାପ ପଡ଼ିଥାଏ। ଏହା ବେଳେବେଳେ ବ୍ୟକ୍ତିଙ୍କୁ ସମ୍ପୂର୍ଣ୍ଣ ବର୍ବାଦ ମଧ୍ୟ କରିଥାଏ। କେବେ କାହାକୁ ନିଜେ ରାନ୍ଧୁଥିବା ଚାଉଳକୁ ଦାନ କରନ୍ତୁ ନାହିଁ, ପରେ ଅଭାବର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ କାହାରିକୁ କିଛି ଦାନ କରିବା ପୂର୍ବରୁ ଏହିସବୁ ଦିଗ ପ୍ରତି ଧ୍ୟାନ ଦେଲେ ଆପଣଙ୍କ କୌଣସି ଅସୁବିଧା ସମ୍ମୁଖୀନ ହେବେ ନାହିଁ।